ବିଜେଡି ନେତାଙ୍କୁ ବଦ୍ରିପାତ୍ରଙ୍କ କଟାକ୍ଷ କହିଲେ ପାଞ୍ଚ ବର୍ଷ ପୂର୍ବରୁ ବିଜେଡି ପୁଣି କ୍ଷମତା ଦଖଲ କରିବା ଅବାସ୍ତବ। ସଂଖ୍ୟାଗରିଷ୍ଠତା ପାଇକି ବିଜେପି ସରକାର ଗଢ଼ିଛି, ସେଠି ଫେର ବିଜେଡି ସରକାର ଗଢ଼ିବ, କଂଗ୍ରେସ ସାଙ୍ଗରେ ମିଶିବ, ଏଇସବୁ ଅବାସ୍ତବ କଥା ଗୁଡ଼ା କିଏ କାହିଁକି କହୁଛନ୍ତି ମୁଁ ଜାଣିପାରୁନି। ଅତନୁ ଦେବାଶିଷ କହିଥିଲେ କଂଗ୍ରେସ ସହ ମିଶି ସରକାର କରିବ ବିଜେଡି। ବିଜେପି କାଉଣ୍ଟର କରି କହିଥିଲା ଏହା ଦିବା ସ୍ୱପ୍ନ, ବିଜେଡି ସହ କଂଗ୍ରେସର ସମ୍ପର୍କ ପୁରୁଣା, ବିଜେଡିର ରାଜନୈତିକ ବିଚାରଧାରା ନାହିଁ। ବିଜେଡି ନେତାଙ୍କୁ କାଉଣ୍ଟର କଲେ ବିଜେଡି ନେତା, କିଛି ବିଜେଡି ନେତା ପୁଣି ସରକାରକୁ ଫେରିବା ନେଇ ଦେଖୁଥିବା ଦିବା ସ୍ୱପ୍ନ ଉପରେ ପାଣି ଢାଳିଦେଲେ ବିଜେଡି ବିଧାୟକ ବଦ୍ରି ପାତ୍ର। ଏସବୁ ମତେ ବିଭ୍ରାଟ ହେଉଛି, ସବୁ କାହିଁକି କଥା କିଏ କହୁଛି ମୁଁ ଜାଣିପାରୁନି, ଏଥିରେ ଲାଭ କିଛି ନାହିଁ। କିଛି ଦିନରେ କଂଗ୍ରେସ ସହ ମିଶି ବିଜେଡି ସରକାର କରିବ, ପାଞ୍ଚ ବର୍ଷ ପୂର୍ବରୁ ବିଜେଡି ପୁଣି ସରକାରକୁ ଫେରିବ, ଆଉ ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ବୟାନବାଜି କରି ବେଶ ଚର୍ଚ୍ଚା ସାଉଁଟିଥିଲେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ପୂର୍ବତନ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ। କବି ସୂର୍ଯ୍ୟନଗର ପୂର୍ବତନ ବିଧାୟିକା ବି କହିଥିଲେ ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଖୁବ କମ ସମୟ ଭିତରେ ପୁଣି ଥରେ ଆମେ ମାନ୍ୟବର ଆମର ସଭାପତିଙ୍କୁ ନବୀନ ବାବୁଙ୍କୁ ପୁଣି ଥରେ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯାହା ଆବଶ୍ୟକ ହେବ ନିଶ୍ଚିତ ଭାବରେ କରିବୁ। କିନ୍ତୁ ଏ ସବୁ କଥାର କୌଣସି ଯଥାର୍ଥତା ନାହିଁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ବଦ୍ରି ପାତ୍ର। ସେ ଆହୁରି କହିଛନ୍ତି ପାଞ୍ଚ ବର୍ଷ ପୂର୍ବରୁ ବିଜେଡି ପୁଣି ସରକାରକୁ ଫେରିବା ଅବାସ୍ତବ କଥା, ସଂଖ୍ୟାଗରିଷ୍ଠତା ପାଇଁ ବିଜେପି ସରକାର କରିଛି, ତାପରେ ବି ବିଜେଡି କଂଗ୍ରେସ ସହିତ ମିଶି ସରକାର କରିବ ବୋଲି କହିବା ଅବାସ୍ତବ କଥା, ଆଉ ଏସବୁ ଅବାସ୍ତବ କଥା କହିବାକୁ ସେମାନେ ପ୍ରାଧିକୃତ କି ନାହିଁ ଜଣାନାହିଁ। ନବୀନ ବାବୁ ଏହା କହିବାକୁ ସେମାନଙ୍କୁ କହିଛନ୍ତି ନା ନାହିଁ ସେ କଥା ଜଣାନାହିଁ। ଯେଉଁମାନେ କହୁଛନ୍ତି କଂଗ୍ରେସ ସହ ମିଶି ବିଜେଡି ପୁଣି ସରକାରକୁ ଆସିବ, ସେମାନଙ୍କର ମତି ବିଭ୍ରାଟ ହୋଇଛି ବୋଲି କହିଛନ୍ତି ବଦ୍ରି ପାତ୍ର। ଏ କଥା କହିବାର ଯଥାର୍ଥତା କିଛି ନାହିଁ, ସଂଖ୍ୟାଗରିଷ୍ଠତା ପାଇକି ବିଜେପି ସରକାର ଗଢ଼ିଛି, ସେଠି ଫେର ବିଜେଡି ସରକାର ଗଢ଼ିବ, କଂଗ୍ରେସ ସାଙ୍ଗରେ ମିଶିବ, ଏଇସବୁ ଅବାସ୍ତବ କଥା ଗୁଡ଼ା କିଏ କାହିଁକି କହୁଛନ୍ତି ମୁଁ ଜାଣିପାରୁନି। ଏସବୁ ମତି ବିଭ୍ରାଟ ହେଉଛି, ସବୁ କାହିଁକି କଥା କିଏ କହୁଛି ମୁଁ ଜାଣିପାରୁନି, ଏଥିରେ ଲାଭ କିଛି ନାହିଁ। ଯେଉଁମାନେ କହୁଛନ୍ତି ସେମାନେ ବେଶୀ ନିନ୍ଦିତ ହେଉଛନ୍ତି। ସେପଟେ ବଦ୍ରି ପାତ୍ରଙ୍କ କଟାକ୍ଷ ପରେ ବିଜେଡି ନେତାଙ୍କ କଟାଘାରେ ଚୂନ ମାରିଛି ବିଜେପି। ଆସ୍କା ବିଧାୟକ ସରୋଜ ପାଢ଼ୀ କହିଛନ୍ତି ବିଜେଡି ନେତାମାନେ ଧୈର୍ଯ୍ୟହରା ହୋଇଯାଉଛନ୍ତି, ଶାସନରେ ଥିଲେ ଯାହା ଚାହୁଁଥିଲେ ତାହା କରୁଥିଲେ, ଏବେ ହାରିଛନ୍ତି କିନ୍ତୁ ସେ ଅଭ୍ୟାସ ଯାଇନି। ତେବେ 2009 କଂଗ୍ରେସ ସାଜିଥିଲା ନବୀନଙ୍କ ସଞ୍ଜୀବନୀ, 2009 ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ ବାହାରୁ ସମର୍ଥନ କରି ବିଜେଡି ସରକାରକୁ ବଞ୍ଚାଇଥିଲା କଂଗ୍ରେସ। ତେବେ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ସମର୍ଥନରେ ବିଜେଡି ସରକାର କରିବାର ସ୍ୱପ୍ନରେ କେତେ ବାସ୍ତବତା ଅଛି ଶୁଣନ୍ତୁ କ'ଣ କହୁଛନ୍ତି ରାଜନୈତିକ ସମୀକ୍ଷକ। ବଦ୍ରି ପାତ୍ରଙ୍କୁ ମୁଁ ଭଲ ଭାବରେ ଜଣ, ତାକୁ ଧରିକି ସେ କହିଲେ ଯେ ଏମାନେ ଯେଉଁ ଉଛଳୁଛନ୍ତି, ପଢ଼ୁଛନ୍ତି, ଉଠୁଛନ୍ତି, ଏ ଯେଉଁ ଦେବାଶିଷ ସାମନ୍ତରାୟ, ଆମର ଯେଉଁ ରାଜ୍ୟସଭା MP ମୁନା ଖାନ, ଅତନୁ ସବ୍ୟସାଚୀ ନାୟକ, ଏମାନଙ୍କର କ'ଣ ହେଉଛି ଟିକିଏ ଧୈର୍ଯ୍ୟହରା ହେଇଯାଉଛନ୍ତି। ସେମାନେ ଭାବୁଛନ୍ତି ଯେ ଆମେ ଏବେ ବି ଶାସନରେ ଅଛୁ, ଏବେ ବି କରିବୁ। ସେ ଅତନୁଙ୍କର ଯେଉଁ ଉକ୍ତି, ଯେଉଁ ଅତନୁକୁ କୁହାଯାଏ ଅଭିଜ୍ଞ କୁହାଯାଏ, ସିଏ ତାଙ୍କୁ ଅପରିପକ୍ୱ ବୋଲି ଏକ ପ୍ରକାରର ପରୋକ୍ଷରେ ତାଙ୍କୁ ସୂଚାଇ ଦେଇଛନ୍ତି। ସେମିତି ଦେବାଶିଷ ସାମନ୍ତରାୟଙ୍କର କଥାର ଦମ୍ ନାହିଁ, ସେ ତାଙ୍କ କଥା ଗୋଟେ ରୁଦ୍ଧିମନ୍ତ ନୁହେଁ, ଦେବାଳିଆ ଏକତା ମଧ୍ୟ। ବଦ୍ରି ପାତ୍ରଙ୍କର ଯଦି ଆପଣ ମନ୍ତବ୍ୟ ଦେଖିବେ, ନିକଟ ଅତୀତରେ 2 ରାଜ୍ୟସଭା ସାଂସଦ ମମତା ମହାନ୍ତ ଏବଂ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି, ଆଗକୁ ଆହୁରି ରାଜ୍ୟସଭା ସାଂସଦ ଗୋଡ଼ କାଢ଼ି ବସିଥିବା ଚର୍ଚ୍ଚା ହେଉଛି, ଆଉ ଏସବୁ ଭିତରେ ବିଜେଡିର ଭିତିରି ଅସନ୍ତୋଷ ଯେତେ ଲୁଚାଇଲେ ବି ଆଉ ଲୁଚିପାରୁନି। ଆଉ ଅତନୁ ଦେବାଶିଷଙ୍କ ଦମ୍ଭକ୍ତିକୁ ବଦ୍ରି ପାତ୍ରଙ୍କ ଭଳି ଜଣେ ବରିଷ୍ଠ ନେତା ଅବାସ୍ତବ କହିବା ବିଜେଡିର ଭବିଷ୍ୟତ ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।